ଭୂତ ବା ପ୍ରେତ କେଉଁଠି? ଭୂତ ଓ ପ୍ରେତାତ୍ମାର ଅସ୍ତିତ୍ୱ କେବଳ ଭାରତରେ ନୁହେଁ, ପ୍ରାୟ ସାରା ଦୁନିଆର ଲୋକମାନେ ବିଶ୍ୱାସ କରୁଛନ୍ତି। ବୁଦ୍ଧିଜୀବୀ, ହେତୁବାଦୀ ଓ ବୈଜ୍ଞାନିକମାନେ ତର୍କସଙ୍ଗତ ତଥ୍ୟ ସହିତ ଭୂତ, ପ୍ରେତ ଆଦିର ଅସ୍ତିତ୍ୱକୁ ଅସ୍ୱୀକାର କରୁଥିବା ବେଳେ ଦୁର୍ବଳମନା ବ୍ୟକ୍ତିମାନେ କୁହନ୍ତି, ଭୂତ ଭଳି କିଛି ତ ଅଛି। ଏହି ସମ୍ଭାବନାତ୍ମକ କିଛି ଥିବାର ପ୍ରମାଣ ଦେବା ପାଇଁ ଗଣମାଧ୍ୟମରେ ପ୍ରକାଶ ପାଉଥିବା କିଛି ଘଟଣାର ସତ୍ୟ ଘଟଣା ବୋଲି କହି ଉଦାହରଣ ଦେଇଥାନ୍ତି। ଆଉ କେତେକ ଲୋକ ନିଜର କିମ୍ବା ଅନ୍ୟମାନଙ୍କର ବ୍ୟକ୍ତିଗତ ଅନୁଭବ ଘଟଣାକୁ ବର୍ଣ୍ଣନା କରି ଶ୍ରୋତାଙ୍କ ମନରେ ଭୂତ ପ୍ରେତ ପ୍ରତି ଥିବା ଭୟାଳୁ ବିଶ୍ୱାସକୁ ଆହୁରି ବେଶୀ ଦୃଢ଼ୀଭୂତ କରିଦେଇଥାନ୍ତି। ଭୂତ ଓ ପ୍ରେତର ସ୍ୱରୂପ ସମ୍ପର୍କରେ ଲୋକମାନଙ୍କର ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥାଏ। କିଏ କହେ ଭୂତ କଳା ଛାଇ ଭଳି ଦିଶେ, କିଏ କହେ ଧଳା ଛାଇ ଭଳି ଦିଶେ, କିଏ କହେ ତା'ର ତେରେଛା ଦାନ୍ତ, ବଡ଼ ବଡ଼ ଆଖି, ଲମ୍ବା ବାଳ ଓ ଖୁବ୍ ଲମ୍ବା ମଣିଷ ଭଳି ଦିଶେ। କିଏ କହେ ଶ୍ମଶାନରେ ଭୂତମାନେ ଲଙ୍ଗଳା ହୋଇ ନାଚନ୍ତି, କିଏ କହେ ସେମାନେ ଅବୈଧ ଭାଷାରେ ଗୁଣୁ ଗୁଣୁ ହୋଇ ନାକରେ କଥା କହନ୍ତି। ବିଦେଶର ଲୋକମାନେ ବିଶ୍ୱାସ କରନ୍ତି ଭୂତମାନେ ପରିତ୍ୟକ୍ତ କୋଠା, ଫାଶୀ ଦିଆଯାଇଥିବା ସ୍ଥାନ, ଶ୍ମଶାନ ଆଦିରେ ବାସ କରନ୍ତି। ଭାରତୀୟମାନେ ମଧ୍ୟ ସେହିଭଳି ସ୍ଥାନ ସହିତ ବଡ଼ ବଡ଼ ଗଛମାନଙ୍କରେ ଭୂତ ରହନ୍ତି ବୋଲି ବିଶ୍ୱାସ କରନ୍ତି। ଆଜିକାଲି ସତ୍ୟ କଥା ନାମରେ ପ୍ରକାଶ ପାଉଥିବା ଶସ୍ତା ଓ ଅବୈଜ୍ଞାନିକ ପତ୍ରିକାରେ ସେହିଭଳି କପୋଳକଳ୍ପିତ ଅବାନ୍ତର କାହାଣୀ ପ୍ରକାଶ ପାଇଥାଏ। ଟିଭିରେ ମଧ୍ୟ ସେହିଭଳି କିମ୍ବୁତକିମାକାର ବିକୃତ ଦୃଶ୍ୟ ସବୁ ପ୍ରସାର ହୁଏ। ଲୋକମାନେ ସେସବୁ ପଢ଼ି ଓ ଦେଖି ସତ୍ୟ ବୋଲି ବିଶ୍ୱାସ କରନ୍ତି। ସାଧାରଣତଃ ମୃତ ମଣିଷର ଅତୃପ୍ତ ଆତ୍ମା ହିଁ ଭୂତ, ପ୍ରେତ ଓ ଡାହାଣୀ ରୂପେ ଅଦୃଶ୍ୟ ଭାବେ ଶୂନ୍ୟରେ ବିଚରଣ କରୁଥାଏ ବୋଲି ସମସ୍ତେ ବିଶ୍ୱାସ କରୁଛନ୍ତି। ଦୁର୍ଘଟଣା, ସର୍ପଦଂଶନ, ହତ୍ୟା, ଆତ୍ମହତ୍ୟା ଏବଂ ଯେକୌଣସି କାରଣରୁ ଅକାଳ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ଆତ୍ମା ଅତୃପ୍ତ ରହିଥାଏ ବୋଲି କୁହନ୍ତି। ସେମାନଙ୍କର ଜୀବିତ କାଳରେ ଥିବା ଭୋଗ ଲାଳସା ପୂରଣ ହୋଇ ନଥିବାରୁ ଏବଂ ସେମାନଙ୍କ ନିଜ ଶରୀର ନଷ୍ଟ ହୋଇଯାଉଥିବାରୁ ଅନ୍ୟର ଶରୀରରେ ପଶି ସେହି ଲାଳସାକୁ ଭୋଗ କରିବାକୁ ଚାହୁଁଛନ୍ତି। ଉପରୋକ୍ତ ତର୍କରେ କୌଣସି ତଥ୍ୟ ନଥାଏ, କେବଳ କହା ଶୁଣା କଥା ଉପରେ ପର୍ଯ୍ୟବେସିତ ଏକ ଅହେତୁକ ବିଶ୍ୱାସ ମାତ୍ର। ଭୂତ ଓ ପ୍ରେତମାନଙ୍କୁ ଶାନ୍ତ କରି ନିଜ ଇଚ୍ଛା ଅନୁସାରେ ବ୍ୟବହାର କରିବା ଆଶାରେ କିଛି ଲୋକ ମନ୍ତ୍ରପାଠ କରି ଯନ୍ତ୍ରତନ୍ତ୍ର ପ୍ରୟୋଗ କରି ସିଦ୍ଧିପ୍ରାପ୍ତ କରିବା ପାଇଁ କୁଚ୍ଛ୍ର ସାଧନା କରିଥାନ୍ତି। ଏହି ପ୍ରକ୍ରିୟା ନିହାତି ଅବୈଜ୍ଞାନିକ ହେଲେ ମଧ୍ୟ ତାନ୍ତ୍ରିକ ହେବା ପାଇଁ କିଛି ଲୋକ ଅନେକ ପ୍ରକାର ଅମାନବୀୟ କର୍ମ କରିଥାନ୍ତି। ସେହି କର୍ମକାଣ୍ଡ ଭିତରେ ପଶୁବଳି ଓ ନରବଳି ମଧ୍ୟ ସାମିଲ ଥାଏ। ଏଭଳି କର୍ମ କରି ସେମାନଙ୍କୁ ସିଦ୍ଧି ବା ଶକ୍ତି ତ ମିଳେ ନାହିଁ, ବରଂ ଲୋକନିନ୍ଦା, ମାଡ଼ ଓ ଜେଲ୍ ଦଣ୍ଡ ନିଶ୍ଚୟ ମିଳିଥାଏ। ଏଇଠି ପ୍ରଶ୍ନ ଉଠୁଛି ଯେ ଆତ୍ମା ଯଦି ଏତେ ଶକ୍ତିଶାଳୀ, ସେ ସ୍ୱୟଂ ଦେହ ଧାରଣ କରୁନାହିଁ କାହିଁକି? ନିଜର ଇଚ୍ଛା ପୂରଣ ପାଇଁ କୌଣସି ମଣିଷର ଦେହକୁ ବ୍ୟବହାର କରୁଛି କାହିଁକି? ଏଥିରୁ ପ୍ରମାଣିତ ହେଉଛି ଯେ ଆତ୍ମାର କୌଣସି ଶକ୍ତି ନାହିଁ। ତେଣୁ ସେ ଅନ୍ୟର କୌଣସି କ୍ଷତି କରିବାର ପ୍ରଶ୍ନ ଉଠୁନି। ଅସଲ କଥା ହେଉଛି ସମାଜର କିଛି ଧୂର୍ତ୍ତ ଲୋକ ନିଜ ସ୍ୱାର୍ଥ ସାଧନ ପାଇଁ ସରଳ ବିଶ୍ୱାସୀ ଲୋକଙ୍କ ଭୟ ଓ ଦୁର୍ବଳତାକୁ ପୁଞ୍ଜି କରି ଶୋଷଣ କରିବାକୁ ଭୂତ, ପ୍ରେତ, ଡାହାଣୀ ଆଦିର ଅସ୍ତିତ୍ୱକୁ ବଞ୍ଚାଇ ରଖିଛନ୍ତି। ବିଶେଷ କରି ପଣ୍ଡା ପୁରୋହିତମାନେ ଅତୃପ୍ତ ଆତ୍ମାର ମୋକ୍ଷ କରାଇବା ନାମରେ ଧନ ଲୁଟିବାର ଏକ ସୁଚିନ୍ତିତ ରାସ୍ତା ଖୋଲି ରଖିଛନ୍ତି। ଗରୁଡ଼ ପୁରାଣରେ ଲେଖାଥିବା ନର୍କର ବର୍ଣ୍ଣନା ପଢ଼ିଲେ ଜଣେ ବୁଝିପାରିବ ସେଥିରେ କେତେ ଅବାନ୍ତର କଥା ଲେଖାଯାଇଛି। କେହି ମଧ୍ୟ ତର୍କ କରି ଜାଣିବାକୁ ଚାହୁଁନାହାନ୍ତି ଯେ ମୃତ୍ୟୁ ପରେ ତ ଶରୀର ଏହି ମର୍ତ୍ତ୍ୟରେ ହିଁ ନଷ୍ଟ ହୋଇଯାଉଛି। ଯମଦୂତମାନେ କେଉଁ ଶରୀରକୁ ନେଇ ଗରମ ତେଲ କଡ଼େଇରେ ପକୋଡ଼ା ଛାଣିବା ଭଳି ଭାଜୁଛନ୍ତି? ନର୍କରେ କ'ଣ ମର୍ତ୍ତ୍ୟ ଭଳି ନିଆଁ, ତେଲ, ଲୁହା କଡ଼େଇ ଓ ଚଟୁ ଇତ୍ୟାଦି ଅଛି? ବିନା ଶରୀରର ପିତୃପୁରୁଷମାନେ
ପିତୃଶ୍ରାଦ୍ଧରେ ଦିଆଯାଉଥିବା ଖାଦ୍ୟକୁ କିପରି ଖାଇପାରିବେ? ବଞ୍ଚିଥିବା ବେଳେ ଯେଉଁ ମଣିଷ ଦିନକୁ 3-4 ଥର ଭୋଜନ କରୁଥିଲା, ସେ ନର୍କରେ ବର୍ଷକୁ କେବଳ ଥରେ ଖାଇ କିପରି ରହିପାରୁଛି? ମୃତ ପିତୃପୁରୁଷଙ୍କ ପାଇଁ ନର୍କରେ ଯଦି ଖାଇବା ବ୍ୟବସ୍ଥା ନାହିଁ, ତେବେ ଯମ ଓ ଯମଦୂତମାନେ କ'ଣ ଖାଆନ୍ତି? ଏସବୁ ପ୍ରଶ୍ନ ଉତ୍ତର କାହାରି ପାଖରେ ନାହିଁ। ପୁରୋହିତ କହନ୍ତି, ତୁମେ ଯଦି ତୁମ ବାପା ଓ ମାଆଙ୍କୁ ଭକ୍ତି କରୁଛ, ତେବେ କୌଣସି ପ୍ରଶ୍ନ କର ନାହିଁ। ମୁଁ ଯାହା କହୁଛି ତାହା ହିଁ କର। ପିଣ୍ଡଦାନ ନ କଲେ ତୁମକୁ ପ୍ରେତବାଧା ଲାଗିବ। ସେମାନେ ଯେଉଁ ଆତ୍ମା କଥା କହୁଛନ୍ତି, ସେମାନେ ହୁଏତ ଜାଣିନାହାନ୍ତି ଯେ ଆମର ଗୀତା ବଚନ ଅନୁସାରେ ଆତ୍ମା ଅଜର, ଅମର, ତାର ଜନ୍ମ ବା ମୃତ୍ୟୁ ନାହିଁ। ସେ ନିର୍ଲିପ୍ତ। ତେଣୁ ସେ ଅତୃପ୍ତ ହେବାର ପ୍ରଶ୍ନ ଉଠୁନି। ସେହି ଗୀତା ଅନୁସାରେ ଆତ୍ମା ଯଦି ପୁରୁଣା ଶରୀର ତ୍ୟାଗ କରି ନୂତନ ଶରୀରରେ ପ୍ରବେଶ କରି ଯାଉଛି, ତାହେଲେ କେଉଁ ଆତ୍ମା ଶୂନ୍ୟରେ ବିଚରଣ କରୁଛି? କେଉଁ ଆତ୍ମା ଭୂତ ବା ପ୍ରେତ ହୋଇ ରହୁଛି? ଦୁଇଟି ପଥ, ଆଧ୍ୟାତ୍ମିକ ପଥ ଓ ବୈଜ୍ଞାନିକ ପଥ। ଈଶ୍ୱରଙ୍କ ଅସ୍ତିତ୍ୱ ଉପରେ ସନ୍ଦେହ କର ନାହିଁ, ବରଂ ବିନା ପ୍ରମାଣରେ ମଧ୍ୟ ଗଭୀର ବିଶ୍ୱାସ ରଖ। ଧର୍ମଗ୍ରନ୍ଥରେ ଲିଖିତ ତଥ୍ୟ ଉପରେ କେବେ ତର୍କ ବା ଯୁକ୍ତି କର ନାହିଁ। ତୁମେ ଜୀବନ ସାରା ଦୁଃଖ କଷ୍ଟରେ ରହିଲେ ମଧ୍ୟ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ହୋଇ ସ୍ୱର୍ଗରେ ରହିବ। ବୈଜ୍ଞାନିକ ପଥ, ପ୍ରାକୃତିକ ରହସ୍ୟଗୁଡ଼ିକୁ ଜାଣିବା ଓ ବୁଝିବା ପାଇଁ ସର୍ବଦା ସନ୍ଦେହ କର। ବିନା ପ୍ରମାଣରେ କିଛି ବିଶ୍ୱାସ କର ନାହିଁ। ବୈଜ୍ଞାନିକ ତଥ୍ୟ ଉପରେ ମଧ୍ୟ ତର୍କ କର। ତୁମେ ଜୀବିତ ଅବସ୍ଥାରେ ସବୁ ସୁଖ ସମୃଦ୍ଧି ପ୍ରାପ୍ତ କରିବ। ହୁଏତ ପୃଥିବୀର ସମ୍ମାନୀୟ ନୋବେଲ ପୁରସ୍କାର ବି ପାଇପାରିବ। ହେତୁବାଦୀ ବାଲ୍ମୀକି ନାୟକଙ୍କ ଲିଖିତ ଆଜିର ଏ ପ୍ରବନ୍ଧ କେମିତି ଲାଗିଲା ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।